ଯାତ୍ରା କୁ ଦେଖିପାରିବେ ନାହିଁ। ଦେଖନ୍ତୁ ଆମର ଭୀମଦେବ ଚାଲିବ, ଯେମିତି ଭୀମଦେବ ଅଗ୍ନି ପରୀକ୍ଷା କରିଛନ୍ତି, ଭୀମଦେବ ଚାଲି ଯାଉଛନ୍ତି। ଦେଖନ୍ତୁ ଆମର ଦେବୀ ମାନଙ୍କର ତାଙ୍କର ଜ୍ୱାଇଁ ଯେନ୍ ଦେବୀ କି ଏଥିରୁ କନ୍ୟା ନେଇଥିଲେ ସେ ଦେବୀ ହିଁ ତାଙ୍କର ଜ୍ୱାଇଁ ଆଜି ଚାଲିଛନ୍ତି ଭୀମଦେବ। ପୁରାଧୀନ ବର୍ତ୍ତମାନ ଚାଲିଛି। ଏବେ ଜଣେ ମା ଭଉଣୀ କି ଦେବୀ ଶକ୍ତି ହିସାବରେ ଦେବଶକ୍ତି ଆସିଛନ୍ତି। ସେ ଏଇ ଖୋଲା ଅଗ୍ନିରେ ଚାଲିବେ ଦଶରଥରେ ଯାହାକୁ ନିର୍ଦ୍ଦେଶ ଦେବେ ସେ ଚାଲିପାରିବେ। ଦେବୀ ଦେବତା ସାଧାରଣ ବ୍ୟକ୍ତି ଏବଂ ବାଳକ ବାଳିକା ମଧ୍ୟ ଚାଲିପାରିବେ ତାଙ୍କର ଆଜ୍ଞା ହେଲେ। ତାଙ୍କର ଯଦି ଆଜ୍ଞା ଅବଜ୍ଞା ହୁଏ କିମ୍ବା ବାଧ୍ୟତାମୂଳକରେ ଯିଏ ଚାଲିଦିଏ ତାଙ୍କର ପାଦ କ୍ଷତ ହୁଏ ବା ଫୋଟକା ହୁଏ। नाटक देखी